ଶୁଭ ସକାଳ, ନମସ୍କାର। ଆଜିର ଖବର ପାଇଁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆସିଲା ଖୁସି ଖବର। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଆଶାୟୀ ଛାତ୍ରଛାତ୍ରୀ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଏବେ ଆର୍ଥିକ ସଙ୍କଟ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି କରୁଥିବା ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ବିଦ୍ୟା ଲକ୍ଷ୍ମୀ ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ନେଇପାରିବେ। ଏହି ନିଷ୍ପତ୍ତି ସେହି ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଉଚ୍ଚଶିକ୍ଷା ସ୍ୱପ୍ନ ଦେଖିଛନ୍ତି। ସରକାର ଏହି ଯୋଜନାରେ ପରିଚାଳନା ପାଇଁ ବଜେଟ୍ ମଧ୍ୟ ସ୍ଥିର କରିଛନ୍ତି। ଏହାର ଉଦ୍ଦେଶ୍ୟ ଯେଉଁଠି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିନ୍ତୁ ପ୍ରତିଭାବାନ ଛାତ୍ରମାନଙ୍କୁ ସେମାନଙ୍କ ପାଠପଢ଼ା ସମାପ୍ତ କରିବାର ସୁଯୋଗ ଦେବ। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ କେବଳ ଭାରତରେ ପ୍ରତିଷ୍ଠିତ କଲେଜରେ ନୁହେଁ, ବରଂ ବିଦେଶରେ ଉଚ୍ଚ ମାନର ପ୍ରତିଷ୍ଠାନରେ ମଧ୍ୟ ପାଠ ପଢ଼ିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଋଣ ପାଇଁ କୌଣସି ଗ୍ୟାରେଣ୍ଟର ଆବଶ୍ୟକ ନାହିଁ। ଦେଶର ପ୍ରାୟ 39ଟି ଜାତୀୟ ଋଣ ବ୍ୟାଙ୍କ ଏହି ଯୋଜନା ସହିତ ଜଡ଼ିତ। କେନ୍ଦ୍ର ସରକାର 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 75% ପର୍ଯ୍ୟନ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଦେବେ, ଯାହା ବ୍ୟାଙ୍କଗୁଡ଼ିକୁ ଋଣ ଦେବାରେ ଆତ୍ମବିଶ୍ୱାସ ଦେବ ଏବଂ ଛାତ୍ରଛାତ୍ରୀମାନେ ଋଣ ନେବା ସହଜ ହେବ। ଏହି ଯୋଜନାରେ ଲାଭ କିଏ ପାଇପାରିବେ? ଆବେଦନକାରୀ ଭାରତର ନାଗରିକ ହେବା ଆବଶ୍ୟକ। ପ୍ରାର୍ଥୀ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଅତି କମରେ 50% ନମ୍ବର ହାସଲ କରିଥିବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଛାତ୍ରଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ନାମ ଲେଖାଇଥିବା ଆବଶ୍ୟକ। ଋଣ ଅବଧି ସମୟରେ ଛାତ୍ର କିମ୍ବା ତାଙ୍କ ପରିବାର ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିବା ଉଚିତ ନୁହେଁ। ଆବେଦନ ପ୍ରକ୍ରିୟା: ଆଗ୍ରହୀ ଛାତ୍ରଛାତ୍ରୀମାନେ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ପରିଦର୍ଶନ କରି ଆବେଦନ କରିପାରିବେ। ସେଠାରେ ଏକ ଫର୍ମ ପୂରଣ କରି ଏବଂ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ୍ କରି ଋଣ ପାଇଁ ଆବେଦନ କରିପାରିବେ।